ଭୁବନେଶ୍ୱରରୁ ଅପହୃତ ଦୁଇ ନାବାଳିକ ସମ୍ବଲପୁର ଉଦ୍ଧାର ଅଣ୍ଠପାଲି ଅଞ୍ଚଳରେ ଚଢ଼ାଉ କରି ଟ୍ୟୁସନ୍ ସାର୍ଙ୍କୁ ଗିରଫ କଲା ପୁଲିସ୍ ଭୁବନେଶ୍ୱରରୁ ଦୁଇ ନାବାଳିକାଙ୍କୁ ନେଇ ଫେରାର ହୋଇଯାଇଥିଲେ ଟ୍ୟୁସନ୍ ସାର୍ ତୁଟନୀ ଡାକ୍ତର ସୁମିତ ତପସ୍ୱିନୀଙ୍କ ମଧ୍ୟରେ ପାରିବାରିକ ବିବାଦ ସୁମିତଙ୍କ ଘରେ ଲାଗିଥିବା ସିସିଟିଭିକୁ ଖୋଳାଯିବାକୁ ନେଇ ଚିନ୍ତା ପ୍ରକଟ କଲେ ତାଙ୍କ ବାପା ଷଡ଼ଯନ୍ତ୍ର ହେଉଥିବା ଆଣିଲେ ଅଭିଯୋଗ ଗତକାଲିଠାରୁ ବ୍ରହ୍ମାନଗର ଅଞ୍ଚଳରେ ଜାରି ହୋଇଛି 44 ଥାନା ଓମିକ୍ରନ୍ ଆକ୍ରାନ୍ତକୁ ନେଇ ବଢ଼ିଛି ଚିନ୍ତା ମୁକାବିଲା ପାଇଁ ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ଆଜି ଉଚ୍ଚସ୍ତରୀୟ ବୈଠକ ସେପଟେ ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 213କୁ ବୃଦ୍ଧି ଦିଲ୍ଲୀରେ 57 ମହାରାଷ୍ଟ୍ରରେ 54 ଜଣ ଓମିକ୍ରନ୍ ପଜିଟିଭ୍ ଗତକାଲି ଆମେରିକାରେ ଜଣେ ଓମିକ୍ରନ୍ ଆକ୍ରାନ୍ତଙ୍କ ମୃତ୍ୟୁ ପରେ ଆଜି ଇସ୍ରାଏଲ୍ରେ ଆଉ ଜଣଙ୍କ ମୃତ୍ୟୁ ୟୁରୋପରେ 53 ଦେଶରୁ 38 ଦେଶରେ ଚିହ୍ନଟ ହେଲେଣି ଓମିକ୍ରନ୍ ଆକ୍ରାନ୍ତ ବୁଷ୍ଟର ଡୋଜ୍ ସପକ୍ଷରେ ପୁଣି ଜୋର୍ ଦେଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଢେଙ୍କାନାଳ ପରଜଙ୍ଗ ଥାନା ଖଇରପଶି ଗାଁରେ ସର୍ଟ ସର୍କିଟ୍ ଯୋଗୁଁ ଭୟାବହ ଅଗ୍ନିକାଣ୍ଡ ଘର ଜଳି ଦୁଇ ଜଣ ଗୁରୁତର କାମାକ୍ଷାନଗର ମେଡିକାଲରେ ଭର୍ତ୍ତି ଆସବାବପତ୍ର ସହ ଧାନ ଚାଉଳ ପୋଡ଼ି ପାଉଁଶ ବିପନ୍ନକୁ ସାହାଯ୍ୟ ଯୋଗାଇ ଦେବାକୁ ଦାବି ରାଜ୍ୟରେ ଜାରି ରହିଛି ଶୀତଲହରୀ ପ୍ରବଳ ଥଣ୍ଡା ସାଙ୍ଗକୁ କୋହଲା ପବନରେ ଥରୁଛି ସାରା ଓଡ଼ିଶା 10 ଡିଗ୍ରୀ ତଳେ ରହିଛି 17 ସ୍ଥାନରେ ତାପମାତ୍ରା ଫୁଲବାଣୀ ସର୍ବନିମ୍ନ ତାପମାତ୍ରା 3.6 ଡିଗ୍ରୀ ରେକର୍ଡ ଦିନରେ ବି ଶୀତର ପ୍ରକୋପ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ଏବଂ ନିଆରା ଆଦିବାସୀଙ୍କ ନୂଆଖାଇ ପର୍ବ ଉତ୍ସବ ମୁଖର ତମାମ ଆଦିବାସୀ ଇଲାକା କୃଷି ଉତ୍ପାଦିତ ସାମଗ୍ରୀକୁ ପ୍ରଥମେ ଇଷ୍ଟଦେବୀଙ୍କ ପାଖରେ ଲାଗିଗଲା ପରେ ସମ୍ପର୍କୀୟଙ୍କ ସହ ଖାଇବାର ପରମ୍ପରା ବଜାୟ ରଖିଛନ୍ତି ଆଦିବାସୀ ସମ୍ପ୍ରଦାୟ